ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବିନା ମଇଦା, ବିନା ଚିନି, ବିନା ଅଣ୍ଡାରେ ମଧ୍ୟ ବହୁତ ବଢ଼ିଆ କେକ୍ ହୋଇପାରିବ। ତା ଲାଗି କିଛି ଗୁଡ଼କୁ ଏମିତି କ୍ରସ୍ କରିକି କ୍ଷୀରରେ ମେଲ୍ଟ କରିନେବା। ସେଥିରେ ଦହି, ରିଫାଇଣ୍ଡ ଅଏଲ୍କୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଗୋଟେ କପ୍ ଓଟ୍ସକୁ ଗ୍ରାଇଣ୍ଡିଙ୍ଗ କରି ତା ପାଉଡ଼ର ବନେଇ ନେବା। ଅଧା କପ୍ ଘରେ ଥିବା ଅଟା, ବେକିଂ ପାଉଡ଼ର, ବେକିଂ ସୋଡ଼ା ଓ ଗୁଜୁରାତି ଗୁଣ୍ଡକୁ ନେଇ ଭଲ ଭାବରେ ଗୋଳେଇ ନେବା, ଯେମିତି ଏଥିରେ କୌଣସି ଗୁଠୁଳି ନ ରହିବ। ଏମିତି ରିବନ୍ କନସିଷ୍ଟେନ୍ସିରେ ରହିବ, ନା ବେଶୀ ଥିକ୍ ହେବ, ନା ବେଶୀ ଥିନ୍ ହେବ। ତାପରେ ଏଥିରେ ଗୋଟେ ଚାମଚ ଭିନେଗାର ଓ ଭେନିଲା ଏସେନ୍ସ ପକାଇ ଗୋଳେଇ ନେବା। ଟିନ୍ରେ ଢାଳି କିଛି ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଉପରେ ପକାଇଦେବା। 180 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍ ଦେଇ 40 ମିନିଟ୍ ଲାଗି ବେକ୍ କରିନେବା। ଇଏ ଦେଖନ୍ତୁ, super delicious oats jaggery cake ready। ଆପଣମାନେ ଏମିତି ଟ୍ରାଏ କରନ୍ତୁ ଆଉ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।